ଓଡ଼ିଶାର ସବୁଠୁ ବଡ଼ ମେଳା କହିବାକୁ ଗଲେ କଟକର ବାଲିଯାତ୍ରାକୁ ହିଁ ବୁଝାଏ। ଆଉ ଏଇ କିଛି ବର୍ଷ ହେବ ଭୁବନେଶ୍ୱରରେ ମଧ୍ୟ ଆୟୋଜନ ହେଉଛି ଭୁବନେଶ୍ୱର ବାଲିଯାତ୍ରା। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା, ଓଡ଼ିଶାର ସବୁଠୁ ବଡ଼ ମେଳା ବା ବାଲିଯାତ୍ରା ଏ ବର୍ଷ ଆୟୋଜନ କରାଯିବ ନାହିଁ। ଏ ବର୍ଷ ନା ଆପଣମାନେ ମେଳା ବୁଲିବାକୁ ଯାଇପାରିବେ, ନା ଖାଇପାରିବେ ଠୁଙ୍କାପୁରୀ। କରୋନା କଟକଣା ବା କୋଭିଡ୍ ନିୟମକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏ ବର୍ଷ କଟକର ବାଲିଯାତ୍ରା ଆଉ ଭୁବନେଶ୍ୱର ବାଲିଯାତ୍ରାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କଟକ ଓ ଭୁବନେଶ୍ୱରର ବାଲିଯାତ୍ରା କମିଟିର ସଦସ୍ୟମାନେ କମିଶନରେଟ୍ ପୁଲିସ୍ ଓ ରାଜ୍ୟ ସରକାରଙ୍କ ବନ୍ଦ କରିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ବର୍ତ୍ତମାନ ପାଇଁ ଓଡ଼ିଶାରେ କରୋନା ସଂକ୍ରମଣ କମ୍ ଅଛି, କିନ୍ତୁ ଆଗକୁ ଶୀତଦିନ ଆସୁଥିବାରୁ ସଂକ୍ରମଣ ବଢ଼ିବା ଆଶଙ୍କାରେ ଏ ବର୍ଷର କଟକ ବାଲିଯାତ୍ରା ଓ ଭୁବନେଶ୍ୱର ବାଲିଯାତ୍ରାକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ଏମିତି ଆମ ଚ୍ୟାନେଲରେ ନୂଆ ନୂଆ ସବୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଟିକେଟ୍ ବାଲା ଟିକେଟ୍ ବାଲା।